ବାଘରାଣୀ ଖଇରୀର ତିରୋଧାନ ଦିବସ। 1981 ମାର୍ଚ୍ଚ 28ରେ ଆଖି ବୁଜିଥିଲା ଖଇରୀ। କୁକୁର କାମୁଡ଼ା ପରେ ଜଳାନ୍ତକ ଜୀବାଣୁ ନେଇଥିଲା ପ୍ରାଣ। ବନ୍ୟଜନ୍ତୁ ଇତିହାସରେ ଯୋଡ଼ିଥିଲା ନୂଆ ଅଧ୍ୟାୟ। ଛାଡ଼ିଥିଲା ହିଂସା, ପାଲଟିଥିଲା ପୋଷା ଓ ମଣିଷଙ୍କ ପ୍ରିୟ। ଡାକିଦେଲେ ଦୌଡ଼ି ଆସୁଥିଲା, ମଣିଷଙ୍କ ସହ ମିଶି ରହୁଥିଲା। ସେ ଏମିତି ଏକ ବାଘୁଣୀ ଥିଲା ଯେ ପାଲଟିଥିଲା ସେଲିବ୍ରିଟି। 1981 ମସିହାର ଆଜିର ତାରିଖରେ ଆଖି ବୁଜିଥିଲା ବାଘରାଣୀ ଖଇରୀ। ଖଇରୀର ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ତାର ପାଳିତ ପିତା ସରୋଜରାଜ ଚୌଧୁରୀ ଓ ମା ନିହାର ନଳିନୀ। ଖଇରୀ ମୃତ୍ୟୁର ବର୍ଷଟିଏ ପରେ ତାକୁ ଝୁରି ଝୁରି ତାର ପାଳିତ ପିତା ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ପ୍ରଥମ ନିର୍ଦ୍ଦେଶକ ସରୋଜରାଜ ଚୌଧୁରୀ ଆଖି ବୁଜିଲେ। ଆଉ ବର୍ଷଟିଏ ଯାଇନି, ଖଇରୀର ଜୀବନୀ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କର ମଧ୍ୟ ପରଲୋକ ଘଟିଲା। ଏହା ସହିତ ଜନଜନ୍ତୁ ସମ୍ପର୍କର ବିରଳ ଏକ ଅଧ୍ୟାୟ ପାଲଟି ଯାଇଥିଲା କାହାଣୀ। ଆଜିର ତିଥିରେ ସେ କାହାଣୀ ପୁଣି ଥରେ ମନେ ପଡ଼ୁଛି। ସାମ୍ନାକୁ ଆସୁଛି ଶିମିଳିପାଳର ରୟାଲ ବେଙ୍ଗଲ ଟାଇଗର କିଭଳି ପୋଷା ଜନ୍ତୁ ସାଜି ମଣିଷର ପାଲଟିଥିଲା ମିତ୍ର। 1974 ମସିହା ଅକ୍ଟୋବର ମାସ 4 ତାରିଖ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳ ଖଇରୀ ନଦୀ କୂଳରୁ ଉଦ୍ଧାର ହୋଇଥିଲା ଏକ ବାଘ ଶିଶୁ। ଉଦ୍ଧାର କରିଥିବା ଖଡ଼ିଆ ସମ୍ପ୍ରଦାୟର କିଛି ବ୍ୟକ୍ତି ବର ଅଧିକାରୀ ସରୋଜରାଜ ଚୌଧୁରୀଙ୍କ ହାତରେ ବାଘ ଶାବକଟିକୁ ସମର୍ପି ଦେଇଥିଲେ। ସେଦିନଠାରୁ ଖଇରୀର ଠିକଣା ଜଙ୍ଗଲ ପରିବର୍ତ୍ତେ ପାଲଟିଗଲା ଘର। ସେ ମଣିଷ ପିତାମାତାଙ୍କ ସ୍ନେହରେ ବଶୀଭୂତ ହୋଇ ଭୁଲିଗଲା ହିଂସା। ଆସ୍ତେ ଆସ୍ତେ ଲୋକପ୍ରିୟତାର ଶିଖରରେ ପହଞ୍ଚିଲା ଖଇରୀ। ବିଦେଶରୁ ତାକୁ ଦେଖିବାକୁ ପର୍ଯ୍ୟଟକ ଆସୁଥିଲେ। ଖଇରୀକୁ ନେଇ ତିଆରି ହେଲା ସିନେମା, ପ୍ରକାଶ ପାଇଲା ବହି ଓ ନିୟମିତ ଫିଚର। ମଣିଷ ପିତାମାତାଙ୍କ ସୁନାନାଗୀ ବାଘୁଣୀ ଝିଅ ଖଇରୀ ଶେଷରେ ଜଳାନ୍ତକ ଜୀବାଣୁ ଆଗରେ ହାର ମାନି ଆଖି ବୁଜିଦେଲା। ଆଜି ତାର ତିରୋଧାନ ଦିବସରେ ଭାରି ମନେ ପଡ଼ୁଛି ଖଇରୀ ଆଉ ତାର ପଶୁ ଶରୀରରେ ମଣିଷଙ୍କ ପାଇଁ ସ୍ନେହ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।